ଦେଖନ୍ତୁ, ଆମର ରାଜ୍ୟ ବିଜେପି ତରଫରୁ ପ୍ରତି ବିଧାନସଭା କ୍ଷେତ୍ରରେ କିଭଳି ଭୋଟର ସଚେତନତା କାର୍ଯ୍ୟକ୍ରମ, ସେଥିପାଇଁ ଯେଉଁ ଅଭିଯାନ, ଇଏ ସମ୍ପର୍କରେ ଆଲୋଚନା କରିକି ଏ କାର୍ଯ୍ୟକ୍ରମକୁ ଫଳପ୍ରଦ କରିବା। ଦ୍ୱିତୀୟ କଥା ହେଉଛି, ପ୍ରତି ପଞ୍ଚାୟତ ସ୍ତରରେ କିଭଳି ଭାବରେ ଭ୍ରଷ୍ଟାଚାର, ଦୁର୍ନୀତି, ଯାହା ଦୀର୍ଘ 23 ବର୍ଷ ଧରିକି ବିଜୁ ଜନତା ଦଳ ଦ୍ୱାରା ହେଉଛି, ତା ବିରୁଦ୍ଧରେ ଆନ୍ଦୋଳନ କରିବା। ଏଇ ଦୁଇଟି ବିଷୟକୁ ନେଇକି ଆଜି ଏରସମା ବାଲିକୁଦାର ବିଧାନସଭା କ୍ଷେତ୍ରର ଆଜି ଆଲୋଚନା ଚକ୍ର ଅନୁଷ୍ଠିତ ହେଲା ଏବଂ ପ୍ରସ୍ତୁତି ବୈଠକ ହେଲା। ଏବଂ ଆଗାମୀ ଦିନରେ ଆସନ୍ତା କାଲି ଯେହେତୁ ଇଏ ଭୋଟର ତାଲିକାର ସଂଶୋଧନ ଏବଂ ଆଡ଼ିସନ୍ ହେଉ, ଡିଲିସନ୍ ହେଉ, କରେକ୍ସନ୍ ହେଉ, ଇଏ କାର୍ଯ୍ୟକ୍ରମକୁ ହାତକୁ ନେବା ପାଇଁ ନିଷ୍ପତ୍ତି ଗ୍ରହଣ କରାଗଲା। ତା ସହିତ ପ୍ରତି ପଞ୍ଚାୟତରେ ଆନ୍ଦୋଳନ କରିବା ପାଇଁ ବିଜୁ ଜନତା ଦଳ ବିରୁଦ୍ଧରେ ଇଏ ନିଷ୍ପତ୍ତି ଗ୍ରହଣ କରାଗଲା। ଦେଖନ୍ତୁ, ଗୋଟେ କଥା ହେଉଛି, ଯେତେବେଳେ ପାର୍ଟିର ସଂଗଠନ ଚାଲିଛି ଏବଂ ସଂଗଠନ ଭିତରେ ନିଶ୍ଚିତ ଭାବରେ ବିଭିନ୍ନ ପ୍ରକାର ମତ ଆସିବ। ଏଇ ମତକୁ ଆସିକରି ବିଭିନ୍ନ ପ୍ରକାର ମତ ଭିତରେ ନିଶ୍ଚିତ କିଛି ବାତାବରଣ ସୃଷ୍ଟି ହେବ। ତେଣୁ ଇଏ ଘଟଣା କିଛି ନାହିଁ। ତେଣୁ ଆମ ଭିତରେ ସମ୍ପୂର୍ଣ୍ଣ ଭାବରେ ସହମତି ଭିତରେ, ଆମେ ଯେହେତୁ ଗୋଟିଏ ରାଜନୈତିକ ଦଳ ଭିତରେ ଅଛୁ, ତେଣୁ ସମ୍ପୂର୍ଣ୍ଣ ଭାବରେ ଶୃଙ୍ଖଳିତ ଭାବରେ ବୁଝାମଣା ରଖିକି କାର୍ଯ୍ୟକ୍ରମ କରାଯିବ। ସେଥିରେ ସମସ୍ତେ ସହମତ ହେଲେ ଏବଂ ନିଷ୍ପତ୍ତି ଗ୍ରହଣ କଲେ।